ମାଲକାନଗିରିରେ ଯୋଉ ହେଲ୍ଥ କାର୍ଡ ଦିଆହେଲା ଆଜ୍ଞା, ଆଉ ସେଥିର ହେଲ୍ଥ କାର୍ଡଟା ନେଇକି କିଛି କାମ ଦେଲାନି ଆଜ୍ଞା, ତ ଏଇଟା ବି ସେମିତି କିଛି ପ୍ରୋବ୍ଲେମ୍ ହବନି ତ? ଆଉ ଆମକୁ ଯୋଉ ଏଇ ହେଲ୍ଥ କାର୍ଡ ଦଉଛନ୍ତି ମାନେ ଅନ୍ୟ କିଛି କେତେ କିଛି ଯୋଜନା କଲେ ଯୋଉ ମାନେ ଯୋଉ କାର୍ଡ ଦେଲେ, ଆଉ ଆମକୁ ଚାଉଳ ଦଉଛନ୍ତି, ପେନସନ୍ ଯୋଜନା ବହୁତ କିଛି କଲେ, ଆଉ ସେଥିମଧ୍ୟରେ ଏଇଟା ବି ଗୋଟେ ଯୋଜନା କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ, ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। କିନ୍ତୁ ଗୋଟେ ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି ସାର୍, କରିପାରିବି ଆଜ୍ଞା, କରିପାରିବି ସାର୍? ଆଉ ମାନେ ଏଇ କାର୍ଡଟା କେତେ ଜଣ ଜାଣିନାହାନ୍ତି, ଖାଲି କ'ଣ ଦିଆହଉଛି ଆମେ ଯିବା କହିକି ଆସୁଛନ୍ତି, ମାନେ ଆର କ'ଣ ପାଇଁ ଏଇଟା ଦଉଛନ୍ତି କିଛି ଜାଣିନାହାନ୍ତି କେତେ ଜଣ, ଖାଲି ହେଲ୍ଥ କାର୍ଡ ଆଜ୍ଞା ଆଜ୍ଞା। ସେଇଟା ତ ଆମର ଗୋଟେ ମାଲକାନଗିରିରେ ଯୋଉ ହେଲ୍ଥ କାର୍ଡ ଦିଆହେଲା ଆଜ୍ଞା, ଆଉ ସେଥିର ହେଲ୍ଥ କାର୍ଡଟା ନେଇକି କିଛି କାମ ଦେଲାନି ଆଜ୍ଞା, ତ ଏଇଟା ବି ସେମିତି କିଛି ପ୍ରୋବ୍ଲେମ୍ ହବନି ତ? ସେଥିପାଇଁ ମୁଁ ଟିକେ ଆଜ୍ଞା ଆଜ୍ଞା ମୁଁ ସେଇଟା ଆପଣ କିଛି ଖରାପ ଭାବନ୍ତୁନି ଆଜ୍ଞା, ଠିକ।